ପରିବାରରେ ତ ଦୁଃଖଦ ଘଟଣା ସବୁବେଳେ ଆମେ ଟିଭି ମାଧ୍ୟମରେ ଦେଖୁଥିଲୁ କିନ୍ତୁ ନିଜେ ଆଜି ଅଙ୍ଗେଲି ଭେଲୁ ଆମ ପରିବାରର ଏତେ ଯିଏ ସମସ୍ତେ ଚାଲିଗଲେ ଆଉ ହଠାତ୍ 12ଟା ଅଧାରେ ଯେତେବେଳେ ଆମକୁ କହିଲେ ଆମେ ସ୍ତବ୍ଧ ହେଇଗଲୁ କ'ଣ ହେଲା ବସ୍ ଆକ୍ସିଡେଣ୍ଟ ହେଇଗଲା ସମସ୍ତେ ଆମେ ଚାଲିଗଲୁ ବୋଲି କହିଲେ ସମସ୍ତେ ଚାଲିଗଲୁ ବୋଲି କହିଲା ପରେ ଆମେ ଗଲୁ ଦିଅର ଚାଲିଗଲେ ଝିଆରୀ 3 ଜଣ ଚାଲିଗଲେ ନାତି 2 ଜଣ ଚାଲିଗଲେ ନଣନ୍ଦେଇ ଚାଲିଗଲେ ଦାଦା ଶ୍ୱଶୁର 2 ଜଣ ଚାଲିଗଲେ ଗୋଟେ ଝିଅର ସାଙ୍ଗ ଚାଲିଗଲା ନଣନ୍ଦ ଯେବେ ଝିଆରୀ ଜ୍ୱାଇଁ ବି ମେଡ଼ିକାଲରେ ଥିଲେ ସେ ବି କ'ଣ ଅଛନ୍ତି ଅବସ୍ଥା କିଛି ଜଣା ନାହିଁ ଏମିତି ହେଇକରି ଏତେ ଦୁଃଖଦ ଘଟଣା କାହାର ଭୁଲ ଭଗବାନ କରନ୍ତୁ ଯେଉଁମାନଙ୍କର ଭୁଲ ତାଙ୍କୁ ଗାଁବାସୀ ବି କୁହନ୍ତି ଆପଣଙ୍କ ପରିବାର ସବୁବେଳେ ହସ ଖୁସିରେ ରୁହନ୍ତି ପ୍ରତ୍ୟେକଟି ବଡ଼ ପରିବାର ବହୁତ ବଡ଼ ପରିବାର ଆମର 9, 2, 11 ଭାଇ ସମସ୍ତେ ଏତେ ବଡ଼ ପରିବାର ଏତେ ବଡ଼ ପରିବାର ଭିତରେ ଅଛି ଖଣ୍ଡ ବିଖଣ୍ଡିତ ହେଇଯାଇଛୁ ଆମେ ସବୁ ହେଉଛି ଖଣ୍ଡ ବିଖଣ୍ଡିତ ହେଇଯାଇଛୁ ସମସ୍ତଙ୍କର।